ଆପଣ ଏହି ଯେଉଁ ଦୀପଟିକୁ ଦେଖୁଛନ୍ତି ତାହା ସମ୍ଭବ ହୋଇଛି ଆମର କ୍ୟାମେରାର ଜୁମ୍ ଯୋଗୁଁ। ଅନ୍ୟଥା ଏହା ଖାଲି ଆଖିରେ ଦେଖାଯାଇନଥାଏ। ଏଥିରେ ଗୋଟିଏ ବୁନ୍ଦା ତେଲର ଚାରିଭାଗରୁ ଭାଗେ ତେଲ ରହିପାରେ। ଏତେ କମ୍ ତେଲ ରହୁଥିବାରୁ ଦୀପଟି ମାତ୍ର 20 ସେକେଣ୍ଡ ଯାଏଁ ଜଳିଥାଏ। ଏଭଳି ଆଶ୍ଚର୍ଯ୍ୟ ଦୀପ ନିର୍ମାଣର ସ୍ରଷ୍ଟା ହେଉଛନ୍ତି ଗୁଣୁପୁର କୁମିଟି ସାହିର ଏନ୍ ଶ୍ରୀକାନ୍ତ। ଶ୍ରୀକାନ୍ତ ଦୀପ ଭଳି ଅତି କ୍ଷୁଦ୍ରାତି କ୍ଷୁଦ୍ର କେତେକ ସାମଗ୍ରୀ ତିଆରି କରି ସୃଷ୍ଟି କରିଛନ୍ତି ବିସ୍ମୟ। ଶ୍ରୀକାନ୍ତଙ୍କ ସାମଗ୍ରୀକୁ ପ୍ରଶଂସା କରିଛନ୍ତି ସାହି ବାସିନ୍ଦା। ଚାଉଳ ଆକୃତିର 2019 କ୍ରିକେଟ ବିଶ୍ୱକପ୍ ଓ ରଖ ଭିତରେ ରହିପାରୁଥିବା ଭଳି ତାଙ୍କର ହାତ ତିଆରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରଶଂସାର ଯୋଗ୍ୟ ବୋଲି କହିଛନ୍ତି ସହରର ଜଣେ ବରିଷ୍ଠ ନାଗରିକ। ଶ୍ରୀକାନ୍ତ କହିକି ଜଣେ କାରିଗର କୁମିଟି ସାହିରେ ଗୁଣପୁର କୁମିଟି ସାହି ମ୍ୟୁନିସିପାଲିଟିରେ ରହୁଛନ୍ତି। ସେ ଅତି ସୁନ୍ଦର ଭାବେ ବହୁତ ପେସେନ୍ସରେ ବସିକି ଛୋଟିଆ ଛୋଟିଆ ମାଇକ୍ରୋ ଜିନିଷ ଗୁଡ଼ାକ କରନ୍ତି, ଯେଉଁଟାକି ରଥ କରିଛନ୍ତି ସେ, ତାପରେ ଶିବଲିଙ୍ଗ କରିଛନ୍ତି, ତାପରେ ଛୋଟିଆ ଦୀପଟି ଗୋଟେ କରିଛନ୍ତି ଯେଉଁଟାକି 1 ଡ୍ରପ୍ର 1/4 ତେଲ ତାହିଁରେ ରହିବ, ଯେଉଁଟାକି ଗିନିସ୍ ବୁକ୍କୁ ଯିବା କଥା। ସେମାନେ ଆହୁରି ଅଧିକ କାମ କରିଥାନ୍ତେ, ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଚଢ଼ିଥାନ୍ତେ, କିନ୍ତୁ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇବା ପାଇଁ ଆମେ ଅନୁରୋଧ କରୁଛୁ। ଜଣେ କଳାକାର ତାର ନିଜର ବୁଦ୍ଧିରେ ଗୋଟେ ବୈଜ୍ଞାନିକ ଆବିଷ୍କାର କଲା ଭଳି କରି ତାକୁ ରୂପରେଖ ଦେଇଥିବାରୁ ମୁଁ ବହୁତ ଖୁସି ହେଲି ଏବଂ ଆପଣଙ୍କର ଦୃଷ୍ଟିଗୋଚର ଜାଣିଲି। ଆପଣମାନେ ମଧ୍ୟ ତାକୁ ମାନେ ଗଣମାଧ୍ୟମରେ ପ୍ରକାଶ କରିଥିବାରୁ ମୁଁ ବହୁତ ଖୁସି ବ୍ୟକ୍ତ କଲି ଏବଂ ସେହି ଲୋକଟାକୁ ଯଦି ଆମେ ଉତ୍ସାହିତ କରିବା ତା'ର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ଏସବୁ କାରିଗରୀ ପାଇଁ ନିଜ ଘରେ ଏକ ଶାଳ ବସାଇଛନ୍ତି ଶ୍ରୀକାନ୍ତ। କୌଣସି ଯନ୍ତ୍ରପାତି ବିନା ସେ ନିଜ ହାତରେ ଗଢ଼ିଛନ୍ତି ଏସବୁ ସାମଗ୍ରୀ। ବିଗତ 20 ବର୍ଷ ଧରି ସୁନା କାରିଗର ଭାବେ ଜୀବିକା ନିର୍ବାହ କରୁଥିବା ଶ୍ରୀକାନ୍ତଙ୍କ ହାତରେ ରହିଛି ଅଭିଜ୍ଞତାର ଜାଦୁ। ଘଣ୍ଟା ଘଣ୍ଟା ଧରି ଏକାଗ୍ରତାର ସହକାରେ ବସି କାମ କରିବା ଓ ଏଥିପାଇଁ ମନରେ ରହିଥିବା ଆଗ୍ରହ ତାଙ୍କୁ ସଫଳତା ଦେଇଛି। ଶ୍ରୀକାନ୍ତ କହନ୍ତି ସେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ତିଆରି କରିଛନ୍ତି ତାହା ଏତେ ସାନ ଯେ କାଣିଆଙ୍ଗୁଠିର ନଖ ଭିତରେ ରହିପାରିବ। ପ୍ରୋତ୍ସାହନ ମିଳିଲେ ତାଙ୍କ କାରିଗରୀର ଅନେକ ନୂଆ ସମ୍ଭାବନା ଦେଖିବାକୁ ମିଳିବ ବୋଲି କହିଛନ୍ତି ସ୍ଥାନୀୟ ଜଣେ ବାସିନ୍ଦା। ଆମର ସାହି ବାସିନ୍ଦା ଏନ୍ କେ ଶ୍ରୀକାନ୍ତ ଭାଇ ଏକ ଧାତୁ କାରିଗର ଅଟନ୍ତି। ସେ ଅନେକ ସୂକ୍ଷ୍ମ ଜିନିଷ ଗୁଡ଼ିକ ଗଠନ କରିଛନ୍ତି, ଯେପରିକି ବିନା ଲେନ୍ସରେ ସେ ଅନେକ କାରୁକାର୍ଯ୍ୟ ମଧ୍ୟ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ହେଲେ ଏହା ଆମ ଅଞ୍ଚଳରୁ ଯେପରିକି ବାହାରକୁ ଗଲେ ତାଙ୍କର ନାମ ପ୍ରସାରିତ ହେବ ଓ କିଛି କିଛି ସରକାରଙ୍କ ତରଫରୁ ବା ବେସରକାରୀ ସ୍ତରରୁ କିଛି ପ୍ରୋତ୍ସାହନ ପାଇଲେ ଆମେମାନେ ଉପକୃତ ହେବୁ। ଚାଉଳ ସାଇଜ୍ରେ ସେ 2019 ୱାର୍ଲଡ କପ୍ଟି ତିଆରି କରିଛନ୍ତି, ଆଉ ସେ ଗୋଟେ ବତୀ ଗୋଟେ ଦୀପ ତିଆରି ଗୋଟେ ଦୀପର ଦୀପରେ ଗୋଟେ ବିନ୍ଦୁ ଏତେ ତେଲର ଚାରି ଭାଗରୁ ଗୋଟିଏ ଭାଗରେ 20 ସେକେଣ୍ଡ କାଳ ସେ ଜଳାଇ ପାରୁଛନ୍ତି। ସେ ପ୍ରକାର ସୂକ୍ଷ୍ମ କାର୍ଯ୍ୟମାନେ ସେ ତିଆରି କରୁଛନ୍ତି। ଶ୍ରୀକାନ୍ତଙ୍କ ଭଳି ଆମ ରାଜ୍ୟରେ ଅଛନ୍ତି ଅନେକ ସୁଦକ୍ଷ ଶିଳ୍ପୀ ଓ କାରିଗର। ସେମାନଙ୍କୁ ଚିହ୍ନଟ କରାଯାଇ ପ୍ରୋତ୍ସାହନ ଦିଆଗଲେ ସୃଷ୍ଟି ହୋଇପାରନ୍ତା ଅନେକ କାରିଗରୀ। ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।